ବିବାଦରେ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି। ନୂଆ ପରିଚାଳନା କମିଟିକୁ ନେଇ ହାଇକୋର୍ଟରେ ମାମଲା। ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲାପାଳଙ୍କୁ ଜବାବ ତଲବ। ପୁରୀ ଶ୍ରୀମନ୍ଦିରର ନୂତନ କମିଟି ଗଠନକୁ ନେଇ ଏବେ ମାମଲା ହାଇକୋର୍ଟଙ୍କ ବିଚାରଧୀନ ରହିଛି। ନିର୍ଦ୍ଦିଷ୍ଟ ପାଞ୍ଚଟି ନିଯୋଗର ସଦସ୍ୟଙ୍କୁ ରାଜ୍ୟ ସରକାର ବାରମ୍ବାର ମନୋନୀତ କରୁଥିବାରୁ ତାକୁ ବିରୋଧ କରି ଖୁଣ୍ଟିଆ ନିଯୋଗ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତରେ ଖୁଣ୍ଟିଆ ନିଯୋଗର ପ୍ରମୁଖ ଭୂମିକା ରହିଛି। କିନ୍ତୁ ବର୍ଷ ବର୍ଷ ଧରି ରାଜ୍ୟ ସରକାର ଦୈତାପତି ନିଯୋଗ, ସୁଆର ମହାସୁଆର ନିଯୋଗ, ପ୍ରତିହାରୀ ନିଯୋଗ, ପୁଷ୍ପାଳକ ନିଯୋଗ ଓ ପୂଜାପଣ୍ଡା ନିଯୋଗରୁ ହିଁ ସଦସ୍ୟ ମନୋନୟନ କରୁଛନ୍ତି। ଏହି ମାମଲାକୁ ନେଇ ହାଇକୋର୍ଟ ରାଜ୍ୟ ସରକାରଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲାପାଳଙ୍କୁ ଜବାବ ତଲବ କରିଥିବା ବେଳେ ଖୁଣ୍ଟିଆ ନିଯୋଗର ଦାବି ଯଥାର୍ଥ ବୋଲି ନିଯୋଗର ଆଇନଜୀବୀ ମତ ରଖିଛନ୍ତି। ଶୁଣ, ମ୍ୟାନେଜିଂ କମିଟି ନିୟମ କହୁଛି ପାଞ୍ଚ ଜଣ ସେବକ ଯିବେ, କୋଉଠି କହିନି ଯେ ପାଞ୍ଚ ଜଣ ନିଯୋଗ ଯିବେ ବୋଲି, କିନ୍ତୁ ବାରମ୍ବାର କଣ୍ଟିନ୍ୟୁ କରୁଛନ୍ତି। ଗତଥର ବି କଣ୍ଟିନ୍ୟୁ ହେଲା, ଏଥର ବି ତା ଦେହରୁ ତିନି ଜଣ କଣ୍ଟିନ୍ୟୁ ହୋଇଛନ୍ତି। ଏହିସବୁ କମିଟି ସବୁ କଣ୍ଟିନ୍ୟୁ କରିଚାଲିଛନ୍ତି, ତେଣୁକରି ମୋର ଆଶା ବିଶ୍ୱାସ ହାଇକୋର୍ଟ ଉପରେ, ଯେହେତୁ ହାଇକୋର୍ଟ ବର୍ତ୍ତମାନ ବିଚାରାଧୀନ ଅଛି ନ୍ୟାୟାଳୟରେ ଏବଂ ନ୍ୟାୟାଳୟ ମଧ୍ୟ କହିସାରିଛନ୍ତି ଯେ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯିବ ତାହା ସରକାର ମାନିବାକୁ ହେବ, ତେଣୁ ନ୍ୟାୟାଳୟଙ୍କର ମାନେ ରାୟକୁ ସମ୍ମାନ ଦେବା ନିହାତି ସମସ୍ତଙ୍କର କର୍ତ୍ତବ୍ୟ ଏବଂ ସରକାରଙ୍କ ମଧ୍ୟ କର୍ତ୍ତବ୍ୟ, ତେଣୁ ସେ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ତାକୁ ମଧ୍ୟ ସ୍ୱାଗତ କରିବା। ଖୁଣ୍ଟିଆ ନିଯୋଗର ଏହି ମାମଲାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଦୈତାପତି ସେବାୟତ। ତାଙ୍କ କହିବା ଅନୁଯାୟୀ ବଡ଼ ବଡ଼ ଯାନିଯାତ୍ରାରେ ଓ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ଦୈତାପତି ନିଯୋଗ, ସୁଆର ମହାସୁଆର ନିଯୋଗ, ପ୍ରତିହାରୀ ନିଯୋଗ, ପୁଷ୍ପାଳକ ନିଯୋଗ ଓ ପୂଜାପଣ୍ଡା ନିଯୋଗର ପ୍ରମୁଖ ଭୂମିକା ରହିଛି। ଶ୍ରୀମନ୍ଦିରରେ 119ଟି ନିଯୋଗ ଥିବାରୁ ପ୍ରତି ନିଯୋଗରୁ ପରିଚାଳନା କମିଟି ସଦସ୍ୟ ନେବା ସମ୍ଭବପର ନୁହେଁ, ତେଣୁ ରାଜ୍ୟ ସରକାର ଏହି 5ଟି ନିଯୋଗକୁ ପ୍ରାଧାନ୍ୟ ଦେଇ ପରିଚାଳନା କମିଟିର ସଦସ୍ୟ ଭାବେ ମନୋନୟନ କରୁଛନ୍ତି। ଏଭଳି ସ୍ଥିତିରେ ଖୁଣ୍ଟିଆ ନିଯୋଗର ଦାବି ଯଥାର୍ଥ ନୁହେଁ। ଆମେ ଯାହା ଭାବୁଛୁ ଯେ ବଡ଼ ବଡ଼ ନିଯୋଗକୁ ନେଇକୁ କରାଯାଇଛି, ନିଶ୍ଚିତ ଭାବରେ ବି ଯେଉଁ ନିଯୋଗମାନେ ସବୁ ଦାବିଦାର ଏମିତି ତ ସମସ୍ତେ ରହିବେ, ତେଣୁକରି ସେଇଟା ରାଜ୍ୟ ସରକାର ଚିନ୍ତା କରିବେ କ'ଣ ହେବ କ'ଣ ନାହିଁ। ତେଣୁକରି ସେ ଯେତେବେଳେ ମାନ୍ୟବର ହାଇକୋର୍ଟରେ ତାଙ୍କର ସିଏ ତାଙ୍କର ଜବାବ ରଖିଛନ୍ତି, ତେଣୁକରି ମାନ୍ୟବର ହାଇକୋର୍ଟ କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର ସେ ବିଷୟରେ ଜଣେଇବେ। କିନ୍ତୁ ସମସ୍ତେ ଜଣେ ଯଦି ଆଉ ଜଣେ ଦାବି କରିବ ନିଶ୍ଚିତ ଭାବରେ ଅନ୍ୟାନ୍ୟ ନିଯୋଗ ବି ଦାବି କରିବେ, ତେଣୁକରି ସେଇ 4-5ଟି ଭିତରେ ସରକାର ସୀମିତ ରଖିଛନ୍ତି। ଆଉ ସେ ଯେଉଁ ନିଯୋଗ ସବୁ 4 ଭିତରେ ସୀମିତ ଅଛନ୍ତି ତାହାରି ଧୀରେ ଚାଲିବାଟା ଠିକ, କାହିଁକିନା ସମସ୍ତ ବଡ଼ ଯାତ୍ରା ସେମାନଙ୍କ ଦ୍ୱାରା କରାଯାଏ। ହାଇକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କର ନଜର। କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିନେବେ ବୋଲି କହିଛନ୍ତି ନୂଆ ପରିଚାଳନା କମିଟି ସଦସ୍ୟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।